ବର୍ଷା ପୁରା ପାଣି କରିଦେଲା ସବୁ। ଜୟ ଜଗନ୍ନାଥ, ମୁଁ ସୁବ୍ରଜିତ, ମୋର ଆଜି ଫାଷ୍ଟ ବ୍ଲଗକୁ ସ୍ୱାଗତ। ଆଜି ଆମର ଗ୍ୟାସ୍ ସରିଥିବାରୁ ଆମର କ'ଣ ହେଲା ଚାଲନ୍ତୁ ଦେଖିବା। କେମିତି ଆୟୋଜନ ହେଲା ମାନେ ରୋଷେଇ କାମ, ବାହାରେ ରହିକି ବି ମାନେ ଗ୍ୟାସ୍ ସରିବା ରାତି ଅଧରେ ବି ସିଏ ଗୋଟେ ପ୍ରୋବ୍ଲେମ୍। ଚାଲନ୍ତୁ ଦେଖିବା କେମିତି ଛାତ ଉପରେ ରୋଷେଇ ଆରମ୍ଭ ହେଲା। ଏଇଠି ଚାଲିଛି ଆମ ରୋଷେଇ। ଏଇଠି ଆମର ଚିକେନ ତରକାରୀଟା, ଚିକେନ କବାବ ଲେଗ୍ ପିସ୍ ଚାଲିଛି ଛଣାଛଣି। ଏଇଠି ଆମର ବିଶେଷ ରୋଷେଇଆ ଅନନ୍ତ ମାମୁଁ ଓ ତାଙ୍କ ସହଯୋଗୀ ଚନ୍ଦନ ଭାଇ। ଏଇଠି ଭାତ ପାଖରେ ଅଛନ୍ତି ଆମର ଚିକୁନ ବାବୁ। ପିଆଜ ଦାୟିତ୍ୱ କଟାକ ଦାୟିତ୍ୱରେ ଅଛନ୍ତି ପାପୁନି ବାବୁ। ଏଇଠି ଦେଖିବା ତ ଲାଇଟ୍ ବି ଠିକରେ ମାନେ କାମ ଦଉନାହିଁ ରାତିରେ। ଏଇଠି ଗରମ ଗରମ ମାଛ ଛଣା ଚରିଛି, ମାଛ ସାଙ୍ଗକୁ ଚିକେନ, ଚିକେନ ସାଙ୍ଗକୁ ଲେଗ୍ ପିସ୍। ବଡ ରୋଷେଇ କମେଣ୍ଟ ସେ କରିପାରୁନାହିଁ। ସେପଟେ ବଡ ରୋଷେଇ ଆମର ଯାଇକି ଚୁଲି ଜାଳି ଜାଳି ଭାତ କରୁଛନ୍ତି। କମେଡି କରିବୁ ଲୋକ ଦେବେ। ଛୁଆ ଡ୍ୟୁଟିରେ ଆସି ଦେଖିଲା ବେଳକୁ ରାତିରେ ଗ୍ୟାସ୍ ନାହିଁ। ଆମେ ଭାବିଲୁ କରିଦବା, ଗାଁ ଭାଇ ଟିକେ ନେଇଯିବା। ପାର୍ଟ 2ରେ ଦେଖିବା ଚିକେନ ଆଗକୁ କେମିତି କ'ଣ ହଉଛି। ଏଇଠି ଚିକେନ ପିଆଜ ବି କେତେ ପଡ଼ିଯାଇଛି। ନୂଆ ଆଇଟମ କରିବେ ଅନନ୍ତ ମାମୁଁ। ଆପଣ ଏ ରୋଷେଇ କୋଉଠି ଶିଖିଲେ? ଆପଣ ରୋଷେଇଟା କୋଉଠି ଶିଖିଲେ? ଏଇଠି ଚିକେନ ଟେଷ୍ଟ କରି କହିବେ କେମିତି ହେଇଛି। ପାପୁନି ବାବୁ ଟିକେ ଟେଷ୍ଟ କରନ୍ତୁ। କେମିତି ଟେଷ୍ଟ କଲେ ଟିକେ ଲାଗ ମାନେ କର ଆଗ ଟିକେ। ଭଲ ହେଇଛି, ମସ୍ତ ବି ଲାଗୁଛି। ମଟନ ବହୁତ ଭଲ ଲାଗୁଛି। ଏଇଠି ଭାତ ଦେଖ ଗାଳୁଛନ୍ତି। ଭାଇ ତଳକୁ ଯିବେ ଆଣିବାକୁ ଟମାଟର, ଡର ମାଡୁଛି। ଏଟେ ବଡ଼ ଘରେ ପାପୁନି ତମ ମାନେ କ'ଣ ଡର ମାଡୁଛି କ'ଣ ପାଇଁ? ଘର ବାହାର ଲାଇଟ୍, ଭିତର ଲାଇଟ୍, ସବୁ ଲାଇଟ୍। ଏମିତିଆ କୁମର ଥିଲା ବୋଲି ଆମେ ଜାଣିନଥିଲୁ। ଇଏ ଆମ ରୁମ୍ ଭିତର, ଏପଟେ ବେଡରୁମ୍, ଏପଟେ ବେଡରୁମ୍, ଏପଟେ ବେଡରୁମ୍। କିନ୍ତୁ ବେଡରୁମରେ କେହି ଶୋଉନାହାନ୍ତି, ସବୁ ଏଇଠି ଶୋଉଛନ୍ତି। ମାଛ ତାଦ ବାହାର କରି ତା ସେଇଟା ହେଇଯିବ। ବର୍ଷା ହେବାରୁ ଆମେ ସବୁ ଜିନିଷ ଭିତରୁ ନେଇଗଲୁ। ଭିତରେ ଚାଲିଛି ରୋଷେଇ କାମ। ଧନିଆ ଫନିଆ ପତ୍ର ସବୁ ପଡ଼ି ରେଡ଼ି ହେଇଯାଇଛି। ଚିକେନ ତରକାରୀଟା ବି ହେଇଯାଇଛି। ବର୍ଷା ଜୋର ହେବାର ଆଉ ଭିଡ଼ିଓଟା କରିପାରିଲି ନାହିଁ।
ବୁଲେଇଦେବା। ଭଲ ଲାଗିଲା ଲାଇକ୍ ଗୋଟେ କରିବେ ପ୍ଲିଜ୍। ମୋର ଆଜି ଫାଷ୍ଟ ବ୍ଲଗ୍, ଆପଣଙ୍କୁ ଏତିକି ଅନୁରୋଧ। ଜୟ ଜଗନ୍ନାଥ।